ଚାଷ କରୁଛନ୍ତି ଆପଣ? କିଏ ଡାକିଲେ ମୂଲ କରିବାକୁ ଯାଉଛି। ଆଚ୍ଛା, ଆମେ କେବଳ ଜୀବିକା ବୋଲେ କେବଳ ଖଲି ପତ୍ର କରୁଛେ ଆଉ ମାନେ ଚାଷବାସ କରି ଯାଉଛୁ। କ'ଣ କ'ଣ ଚାଷ କରୁଛନ୍ତି ଆପଣ? ଯାହା ଚାଷ କରୁଛୁ ଆମକୁ ହଉଛି କୋଳଥ ମାଣ୍ଡିଆ କରୁଛୁ। ଆଉ କିଛି ପନିପରିବା ଚାଷ କରୁଛନ୍ତି? ପନିପରିବା କିଛି ପାଣି ଜାଗା ଅଛି ଯେ କୋଉଠି ପନିପରିବା କରିବୁ। ନଳକୂଅଟା ହେଇଛି ଆପଣଙ୍କର ଏଠି? ମେଡିକାଲ କେମିତି କ'ଣ ଯାଉଛନ୍ତି? ଦେହ ପା ଖରାପ ହେଲେ ଛୁଆ ଦେହ ଖରାପ ହେଲେ ଗଲେ ନୟାଗଡ଼ ଯିବୁ, ନହେଲେ ଶରଣକୁଳ ଯିବୁ। ନୟାଗଡ଼ ତ ବହୁତ ବାଟ ହେଇଯାଉଛି, କେମିତି କ'ଣ ଯାଉଛନ୍ତି? ଚାଲିକିରି ଯାଉଛୁ ଆଜ୍ଞା। ଆମ୍ବୁଲାନ୍ସ ଆସୁନଥିବ? ଏଇଠି ଆମ୍ବୁଲାନ୍ସ ଆସୁନି। ଆଚ୍ଛା, ଏଇଠି ଆପଣଙ୍କୁ ଯୋଉ ସୋଲାର ଲାଇଟ୍ ଲାଗିଛି କେମିତି କ'ଣ ଖାଲି କ'ଣ କ'ଣ ମାନେ ଲଗାଉଛି, ମାନେ କ'ଣ କ'ଣ ବ୍ୟବହାର କରୁଛନ୍ତି? ବ୍ୟବହାର ବୋଲେ ଲାଇଟ୍ ଆମେ ନିଜେ ଆଣିକିରି ଟିକେ କେବଳ ବଲ୍ଟେ ଜଳୁଛି? ଫ୍ୟାନ୍ ଫ୍ୟାନ୍ ଲଗାଉଛନ୍ତି? ନାଇଁ, ଗ୍ୟାସ୍ ଫ୍ୟାସ୍ କେବଳ ଗୋଟେ ବଲ୍ ଖଣ୍ଡେ ଜାଳିକି ରହୁଛନ୍ତି। ଆଚ୍ଛା, ବର୍ଷା ଦିନ ମାନଙ୍କରେ ନାଇଁ ପାଠ ପଢିବା ନାହିଁ, ମାଷ୍ଟର ନାହିଁ ହେଲେ ମଧ୍ୟ ଗାଁରେ ସ୍କୁଲ ଅଛି? ସ୍କୁଲ ନାହିଁ ହେଲେ ମଧ୍ୟ ଅଙ୍ଗନବାଡି ବି ନାହିଁ? ଅଙ୍ଗନବାଡି ଅଛି? ଅଙ୍ଗନବାଡି ଅଛି ଯେ ହେଲେ ମଧ୍ୟ ଅଙ୍ଗନବାଡି ମାଷ୍ଟର ହେଲେ ମଧ୍ୟ ଆସିକିରି ହେଲେ ମଧ୍ୟ କରୁନାହାନ୍ତି। ଆଚ୍ଛା, ଆପଣଙ୍କୁ ଅଙ୍ଗନବାଡିରୁ କ'ଣ କିଛି ସୁବିଧା ମିଳୁଛି? ସୁଜି, ଛତୁଆ, ଅଣ୍ଡା? ଛତୁଆ ଅଣ୍ଡା ଆଜ୍ଞା ମିଳୁଛି, ହେଲେ ପିଲାମାନଙ୍କୁ ତ ସୁବିଧାରେ ହେଲେ ମଧ୍ୟ ମିଳିପାରୁନି। ଅଙ୍ଗନବାଡି କେତେ ଦୂର ଅଛି ଏଇଠି? ବାଣ୍ଠପୁର ଏଠୁ 3-4 କିଲୋମିଟର, 5-6 କିଲୋମିଟର। ତାମାନେ ଆପଣଙ୍କ ଗାଁରେ ଅଙ୍ଗନବାଡି ବି ନାହିଁ? ଅଙ୍ଗନବାଡି ବି ନାହିଁ, ଅଙ୍ଗନବାଡି ବି ନାହିଁ। ପିଲା ଗଲେ ଆଚ୍ଛା, ରୋଷେଇବାସ କେମିତି କ'ଣ କରୁଛନ୍ତି? ରୋଷେଇବାସ କଲେକିରି ଆଜ୍ଞା ସେଠି ରୋଷେଇବାସ କରିକିରି ଆଣିକିରି ପିଲାମାନଙ୍କୁ ଛୁଆମାନଙ୍କୁ। ନାଇଁ, ଗ୍ୟାସ୍ ଯୋଉ ଉଜ୍ଜଳା ଗ୍ୟାସ୍ ଯୋଜନା ଏ ଗାଁରେ ଅଛି? ଗ୍ୟାସ୍ ନାହିଁ। ଗ୍ୟାସ୍ ନାହିଁ, ଚୁଲି? ଜଙ୍ଗଲରୁ କାଠ ସଂଗ୍ରହ କରିକି ଚୁଲିରେ ରୋଷେଇ କରୁଛ? କାଠ ଆଣିକିରି କରିକିରି ଚଳୁଛୁ। ଆଚ୍ଛା, ଆପଣମାନଙ୍କୁ ସରକାରୀ ସୁବିଧା କ'ଣ କ'ଣ ମିଳୁଛି? ମାନେ ରାସନ କାର୍ଡ, ଜବ୍ କାର୍ଡ, ଚିନି, ଚାଉଳ, କିରୋସିନି? ଚିନି ତ ମିଳୁନାହିଁ। ଆଚ୍ଛା, ଚାଉଳ କିରୋସିନି? କେବଳ ଚାଉଳ, କିରୋସିନି? କିରୋସିନି ମିଳୁଛି, ଚାଉଳ ମିଳୁଛି। ଚାଉଳ ମିଳୁଛି? ଆଚ୍ଛା, ଏତିକି କେବଳ ମିଳୁଛି, ଆଉ କିଛି ମିଳୁନି? ଗାଁକୁ ତ ଆମର ରାସ୍ତା ନାହିଁ, ମାନେ କରେଣ୍ଟ ବି ନାହିଁ, କେବଳ ଗୋଟେ ସୋଲାର ଲାଇଟ୍, ଯାହା ଫଳରେ ଆମେ ଗୋଟେ ବଲ୍। ସୋଲାର ଲାଇଟ୍ ଟା କେବେଠୁ ଲାଗିଲାଣି? ଆଚ୍ଛା, ଏବେ ଚାଲିଛି କିନ୍ତୁ କାର୍ଯ୍ୟକ୍ଷମ ଅଛି? ଟିକେ କମ ଏକା ଜଳୁଛି, ବର୍ଷା ହେଲେ କିରି ହେଇପାରିବନି। ବର୍ଷା ହେଲେ ହେଇପାରୁନି, ଆଉ ବନ୍ଦ ପୁରା ହେଇପାରିବନି, ଖରା ହେଲେ ଟିକେ ହବ। ଆଚ୍ଛା, ସୋଲାର ଲାଇଟ୍ ଟା ସେ ଯୋଉ ଚାର୍ଜ କରୁଛନ୍ତି କେତେ ଦିନ ଲେଖା ଆପଣ ଲାଇଟ୍ ଟା ପାଇ ପାରୁଛନ୍ତି? ଲାଇଟ୍ ରାତି ଯାଏ ଟିକେ ହବ, ଯଦି ଚାର୍ଜ ଖରା ହେଲା ଯଦି ହବ, ନହେଲେ ହବନି। ଯଦି ମେଘୁଆ ହେଇଗଲା ବୋଲେ ହେଇପାରିବନି ଚାର୍ଜ। ଆଚ୍ଛା, ଆମେ ଯୋଉ ଚାଷବାସ କରୁଛେ ନଦୀଟା କେବଳ ଗୋଟେ ମାନେ ମାଧ୍ୟମ। ଚାଷବାସ କ'ଣ କରୁଛନ୍ତି? ଚାଷବାସ ବୋଲେ ତ ଆପଣ କହିଲେ ମାଣ୍ଡିଆ ଆଉ କୋଳଥ ଆଉ ମକା। ଧାନ ତ ଫସଲ ନାହିଁ। ଧାନ ଫସଲ ନାହିଁ। ଆଚ୍ଛା, ଆପଣ ଚାଉଳ କେମିତି କ'ଣ କରୁଛନ୍ତି, ମାନେ ଖାଉଛନ୍ତି ନା କେବଳ ମାଣ୍ଡିଆ ଖାଇକି ରହୁଛନ୍ତି? କିଣିକିରି ଆଣୁଛୁ, କାମ ପତ୍ର କରିକିରି କିଣିକିରି ଆଣିକିରି ଖାଉଛୁ, ଚଳୁଛୁ। କାମ କରି ଚାଉଳ କିଣିକି ଆଣିକି ଖାଉଛନ୍ତି। ଚାଉଳ ଆମେ ଧାନ ଫସଲ କରିପାରୁନି ଏଠି, କେବଳ ମାଣ୍ଡିଆ